ସନ୍ଥ କିଏ? ଆଜିର ଆଲୋଚନା ସନ୍ଥ କିଏ? ସନ୍ଥ ସନ୍ଥ ମାନେ ଯେଉଁମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ସମସ୍ତଙ୍କର ଶୁଭ କାମନା କରିଥାନ୍ତି। ସେମାନେ ଜୀବନରେ ସାର୍ଥକତା ଅନୁଭବ କରନ୍ତି, କିନ୍ତୁ ଅନ୍ୟମାନଙ୍କର ଶତ୍ରୁ ହୋଇ ପଡ଼ନ୍ତି। ଏକରେ ଯେମିତି ଯୀଶୁଖ୍ରୀଷ୍ଟ, ସେ ଯେଉଁ ଧର୍ମ ସୃଷ୍ଟି କଲେ ଏତେ କଷ୍ଟ କରି, ଭଲ ଶିକ୍ଷା ଦେଲେ, ଦୁନିଆକୁ ଶିକ୍ଷା ଦେଲେ, କେତେ ତାଙ୍କର ଅନୁଗାମୀ ହେଲେ। ବର୍ତ୍ତମାନ ସାରା ଦେଶ ପୃଥିବୀରେ ଖ୍ରୀଷ୍ଟିଆନ ମାନଙ୍କ ସଂଖ୍ୟା ସବୁଠାରୁ ଅଧିକା। କେବଳ ସେଇ ଖ୍ରୀଷ୍ଟ ଧର୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ ସୃଷ୍ଟିରେ କହିଲେ ଚଳେ। ଆଉ ବର୍ତ୍ତମାନ ଆମେରିକାରେ ଟୋଟାଲ ଖ୍ରୀଷ୍ଟ ଧର୍ମ, ଆମ ଇଣ୍ଡିଆରେ ବି ମ୍ୟାକ୍ସିମମ୍ ହିନ୍ଦୁରୁ କ'ଣ ଖ୍ରୀଷ୍ଟ ଧର୍ମ ହେଇଯାଉଛନ୍ତି, ଚାଲିଛି ଗୋଟେ। ତେଣୁ ଖ୍ରୀଷ୍ଟ ହିନ୍ଦୁ, ଆମର ହିନ୍ଦୁ ଧର୍ମ ତ ପୁରାତନ ଧର୍ମ। ହିନ୍ଦୁ ଧର୍ମରେ ଯାହା ଅଛି ଖ୍ରୀଷ୍ଟ ଧର୍ମରେ ତାହା ନାହିଁ, ଅଛି କେତେକ ସାମ୍ୟତା। ସନ୍ଥ କିଏ? ଆଜିର ଆଲୋଚନା ସନ୍ଥ କିଏ? ସନ୍ଥ ମାନେ ଯେଉଁମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ